ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ରଥଯାତ୍ରା ଆସନ୍ତା ରଥଯାତ୍ରା ଉପରେ ଆପଣଙ୍କୁ ଶୁଭେଚ୍ଛା କାମନା ଅଭିନନ୍ଦନ ଜଣାଉଛି, ଯାହାକି ଓଡ଼ିଶାବାସୀ ଲୋକକୁ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବିଧିବିଧାନଟି ଆପଣଙ୍କୁ କେହି କହିନଥିବେ। କେଉଁ ୟୁଟ୍ୟୁବର କହି ଗାଁ ଗହଳିରେ ଆପଣ ସହରରେ କେହି ତାନ୍ତ୍ରିକ କହି ପ୍ରାୟୋଗଟି ଆପଣଙ୍କୁ ଶିଖାଇ ନଥିବେ, ଯାହାକି ମୁଁ ଶିଖାଇବାକୁ ଯାଉଛି। ଦେଖନ୍ତୁ, ପ୍ରାୟୋଗଟି ମୋତେ କହିବାକୁ ମନା ଥିଲା, ସେଥିପାଇଁ ମୁଁ ମୋ ହିସାବରେ ମୁଁ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ସରଳରେ କରିପାରିବେ, ହେଲେ ଆପଣ କିଛି କରିବାନି। ଆସନ୍ତାକାଲି ରଥଯାତ୍ରା ଅଛି। ରଥଯାତ୍ରାରେ ଆପଣ ରଥଯାତ୍ରା ଦେଖିବାକୁ ନିହାତି ଯିବେ। ଦେଖନ୍ତୁ, ରଥଯାତ୍ରା ଶ୍ରୀ ଜଗନ୍ନାଥଙ୍କ ପ୍ରଭୁର ତାର କିଛି ଭୋଗ ଆଣିବାକୁ ପଡ଼ିବ। ଆପଣ କିଛି ଭୋଗ ଆପଣଙ୍କୁ ତାର ପ୍ରସାଦ ଆଣିବାକୁ ପଡ଼ିବ। ପ୍ରସାଦକୁ ଆଣିବେ ଆଉ ତାକୁ କରିବେ କ'ଣ, ସେ ପ୍ରସାଦ ଆଣିକି ଶୁକାଇ ଦେବେ। ସେ ପ୍ରସାଦକୁ ଯେମିତି ଶୁଖିଗଲେ ତାକୁ ସଂଗ୍ରହ କରି ରଖିନେବେ। ସେ ପ୍ରସାଦକୁ ଆଣିଲା ପରେ ରଖିଦେବେ। ଦେଖନ୍ତୁ, ପ୍ରସାଦ ଆଣିବାକୁ ହେଲେ ଆପଣଙ୍କୁ ଯାଇକି ଜଗନ୍ନାଥ ପ୍ରଭୁ ବିଧିବିଧାନ ସହ ଆଶାରେ ପୂଜା କରିବାକୁ ହେବ। ପୂଜା କରିସାରିଲା ପରେ ସେଠାରେ ସେ ପୂଜାରୀଙ୍କୁ ମାଗିକି ଆଣିବେ ସେଠାର ପ୍ରସାଦ। ଏନ୍ତା ବି ପ୍ରସାଦ ଦେଇଦିଅନ୍ତି। ପ୍ରସାଦ ଶୁକାଇବେ। ଦେଖନ୍ତୁ, ସେ ପ୍ରସାଦକୁ 7 ଦିନ ପର୍ଯ୍ୟନ୍ତ ଶୁକାଇବେ। 7 ଦିନ ପର୍ଯ୍ୟନ୍ତ ସେ ପ୍ରସାଦ ଛୁଇଁବେନି। ଦେଖନ୍ତୁ, ଆଉ ଗୋଟେ କଥା, ପ୍ରସାଦ ଆଣିଲେ ଶୁକାଇଲେ ତାପରେ କରିବେ କ'ଣ, ତାପରେ ଆଉ ଗୋଟେ ଦେଖନ୍ତୁ ଫଟୋ ଦିଶୁଛି। ଏଇ ମୂଳ ଏଇ ଫଳ ଆପଣ ଭଲ ଚିହ୍ନି ପାରୁଥିବେ। ଆପଣଙ୍କ ଗାଁ ଫଟୋରେ ଯାହାକି ଅଛି, ବନ୍ଧ, ନଈ, ନାଳ, କ୍ଷେତରେ ଗଛଟି ରହେ। ଛୋଟିଆ ଗଛ। ଦେଖନ୍ତୁ, ଏ ଗଛ ପାଣିରେ ରହେ, ପାଣିରୁ ବାହାରେ ରହି ନାହିଁ। ଦେଖନ୍ତୁ, ଏ ଗଛର ନାମ ନିପୁର୍ଣ୍ଣି ଲତା। ଆପଣଙ୍କ ଫଟୋରେ କ'ଣ କହନ୍ତି ଆପଣ କମେଣ୍ଟରେ ନିହାତି କହିବେ। ଏଇ ଗଛର ତାର କିଛି ଶାଖା ନହେଲେ ପତ୍ର ନହେଲେ ମୂଳକୁ ସେ ଭୋଗରେ ପରିମାଣରେ ମିଶ୍ରଣ କରିବେ ହେଲା, ଯାହାକୁ ଆପଣ ମୋହିନୀ କରିବା ଦେଲେ ସେ ପ୍ରସାଦ ଆଉ ଗଛର ଫୁଲକୁ ମିଶ୍ରଣ କରିବେ। ଆଉ ଦେଖନ୍ତୁ, ଗୋଟେ ଡିସପ୍ଲେରେ ଗୋଟେ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଆଉ ସେଇଠାରେ 7 ଥର ଫୁଙ୍କ ମାରିବେ ସେ ଆଣିଥିବେ ପ୍ରସାଦ ଆଉ ଏଇ ଗଛର ମୂଳ ସହ। ଦେଖନ୍ତୁ, ଭଲ କି ନିଲି ଦିଶୁଛି। ଭଲ କି ଆପଣ ଫଟୋ ଦେଖନ୍ତୁ, ଫଟୋରେ ଦିଶୁଛି ଆପଣ ଏଇ ଗଛର ମୂଳକୁ ଆପଣ ମିଶାଇକି ସେଟା ଫୁଙ୍କ ମାରିବେ ହେଲା। ଫୁଙ୍କ ମାରି ସାରିଲା ପରେ ଆପଣ ଯାହାକୁ ବି ଲଗାଇଦେଲେ, ଦେଖନ୍ତୁ, ସେ ଝିଅକୁ ପୁଅକୁ ଲଗାଇଲେ 3 ମାସ ପର୍ଯ୍ୟନ୍ତ ତାର ପାୱାର ରହେ। ଆଉ ଯଦି ଖୁଆଇ ପାରିଲେ ଆପଣଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇ ମୋହିନୀ ରହିଥାଏ। ଦେଖନ୍ତୁ, ଏଇ ମୋହିନୀ ଏଇଟା ତାନ୍ତ୍ରିକ ମାନେ କାହାକୁ କହନ୍ତି ନାହିଁ, ଏଇଟା ସେ ଲୋକ